ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କିଛି କହିବି ଆଜି ସେଇ ବିଷୟରେ। ଚାଲନ୍ତୁ ଶୁଣିବା। ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ମୁଁ କିଛି ଆପଣମାନଙ୍କୁ ଟିପ୍ସ ଦେବି ଆଉ ଶିକ୍ଷା ଦେବି, ଆପଣମାନେ ନିଶ୍ଚିନ୍ତ ଶିକ୍ଷାରେ ଅନୁଭବ କରନ୍ତୁ। ଚାଲନ୍ତୁ ଶୁଣିବା। ମଣିଷର ମୂଲ୍ୟବାନ ଜିନିଷ କେତୋଟି ଏବଂ କ'ଣ କ'ଣ? ଚାଲନ୍ତୁ। ମଣିଷ ଯାହାଠାରୁ ବେଶୀ ସ୍ନେହ ପାଏ ଥାଏ, ସେ ହେଉଛି ଆମର ସ୍ନେହ ଏବଂ ମମତାର ମା। ଦ୍ୱିତୀୟ ହେଉଛି, ମଣିଷକୁ ବଡ଼ ହେବାର ରାସ୍ତା ଯେ ଦେଖାଇଥାଏ, ସେ ହେଉଛନ୍ତି ଆମର ଅତି ପ୍ରିୟ ସ୍ନେହର ଏବଂ ସମ୍ମାନର ବାପା। ମଣିଷର ପରମ ଶତ୍ରୁ ହେଉଛି ତାର ରାଗ ଏବଂ କ୍ରୋଧ ଏବଂ ଅଭିମାନ ଏବଂ ଅହିଂସା ଏବଂ କୃତତ୍ମା। ସେହିପରି ମଣିଷର ପରମ ମିତ୍ର ହେଉଛି ବିଦ୍ୟା। ଆପଣଙ୍କର ଜୀବନର ପରମ ମିତ୍ର ହେଉଛି ବିଦ୍ୟା। ଆପଣମାନେ ଯଦି ବିଦ୍ୟା ଗ୍ରହଣ କରିନାହାନ୍ତି ନା, ତାହେଲେ ଜୀବନର ମୂଳ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦୁଃଖ ଏବଂ ଦରିଆ ଆଡ଼େ ଠେଲି ଦେଇପାରେ। ସେଥିପାଇଁ ଆପଣମାନେ ଜୀବନର ମିତ୍ର ହେଉଛି ବିଦ୍ୟାକୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିନିଅନ୍ତୁ। ଚାଲନ୍ତୁ ନେକ୍ସଟ ଉପରେ ଯିବା। ମଣିଷକୁ ଅଧିକ ମାର୍ଗ ଦେଖାଇଥାଏ ଯେ, ତାହା ହେଉଛି ତାର କର୍ମ। ଆପଣମାନେ ଜୀବନରେ ଏମିତି କିଛି କର୍ମ କରନ୍ତୁ ନା, ଯେମିତି ଆପଣଙ୍କର ଜୀବନ ରାସ୍ତା ଆପେ ଆପେ ଅଟୋମେଟିକ୍ ଯେମିତି ଖୋଲିଯିବ। ଏବଂ କର୍ମକୁ ଆପଣ ନିର୍ମଳ ଭାବରେ କର୍ମ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଫଳ ଆପଣଙ୍କୁ ଦିନେ ନା ଦିନେ ମିଳିବ। ମଣିଷ ଯାହାକୁ ଅତି ଆପଣାର କରିଥାଏ, ତାହା ହେଉଛି ଲୋଭ। ଆପଣ ଜାଣିଥିବେ, କିଛି ବି ହେଉନା କାହିଁକି, ମଣିଷ ମାତ୍ରକେ ତ ଲୋଭ ଅଛି ଭାଇ, କିନ୍ତୁ ଅତି ଲୋଭ କରିବାରେ ହିଁ ମୃତ୍ୟୁର କାରଣ। ସେଥିପାଇଁ ମଣିଷ ଯାହାକୁ ଅତି ଆପଣାର କରିଥାଏ, ତାହା ହେଉଛି ଲୋଭ। ଆମେ ଜୀବନରେ ଏମିତି କିଛି ଲୋଭ କରିବା ନାହିଁ ଯାହା ଆମ ଜୀବନକୁ କ୍ଷତି ଏବଂ ଦୁର୍ଲଭ ଆଡ଼େ ନେଇଯିବ। ଚାଲନ୍ତୁ ନେକ୍ସଟ। ମଣିଷ ଯାହାକୁ ବେଶୀ ସ୍ୱାର୍ଥ ଦେଇଥାଏ, ତାହା ହେଉଛି ସ୍ୱାର୍ଥ। ଆପଣ ଜାଣିଛନ୍ତି, କିଛି ସ୍ୱାର୍ଥ ନଥିଲେ କେହି କାହା ସହିତ ବନ୍ଧୁତା ଏବଂ ସମ୍ପର୍କ ଏବଂ ସ୍ୱାଭିଭାବ ଗଢ଼ନ୍ତି ନାହିଁ। କାରଣ ଆପଣ ଜାଣିଛନ୍ତି, ସ୍ୱାର୍ଥ ହେଉଛି ଆଜିକା ଜୀବନରେ ବହୁତ ବଡ଼ ରୂପ ଏବଂ ଶବ୍ଦଟିଏ। ଚାଲନ୍ତୁ ନେକ୍ସଟ। ମଣିଷକୁ ଯିଏ ଉଚିତ ମାର୍ଗ ଦେଖାଇଥାଏ, ସେ ହେଉଛନ୍ତି ଆମର ପ୍ରିୟ ଗୁରୁ ଏବଂ ସମ୍ମାନର ଗୁରୁ। ଗୁରୁକୁ କେବେ ଆପଣମାନେ ନିନ୍ଦନ୍ତୁ ନାହିଁ, କାରଣ ଗୁରୁ ବିନା ଏ ସଂସାରରେ କେହି ନାହିଁ। ପ୍ରଥମ ଗୁରୁ ହେଉଛନ୍ତି ଆମର ମାତା ପିତା ଏବଂ ବାପା ମା। ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଯିଏ ଆମକୁ ଶିକ୍ଷା ଦେଇଥାଏ, ସେ ହେଉଛନ୍ତି ଆମର ଦ୍ୱିତୀୟ ଗୁରୁ। କିନ୍ତୁ ଆମେ କେବେ ଗୁରୁଙ୍କ ବିନା ଶିକ୍ଷା ଗ୍ରହଣ କରିପାରିବା ନାହିଁ। ଏ ହେଉଛି ମଣିଷର ମୂଲ୍ୟବାନ ଜିନିଷ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ନା ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଜୀବନର ସାତଟି ସତ୍ୟ ବିଷୟରେ ଆପଣମାନଙ୍କୁ ମୁଁ କହିବି। ଆପଣମାନେ ମନ ଦେଇ ନ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରି କରି ଦେଖନ୍ତୁ ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଜୀବନର ସାତଟି ସତ୍ୟ ପାଳନ କରନ୍ତୁ। ମୋର ଯେତିକି ଅନୁଭବ, ଆପଣଙ୍କର ଜୀବନ ନିଶ୍ଚିନ୍ତ ଭାବରେ ସଫଳ ହେବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା। ଦର୍ପଣ ଆମକୁ କୁହେ, ମିଛ କହିବାକୁ ଜମା ଦିଏ ନାହିଁ। ଜ୍ଞାନ ଭୟଭୀତ ହେବାକୁ ଜମା ଦିଏ ନାହିଁ। ଆଧ୍ୟାତ୍ମା ମୋହ କରିବାକୁ ଜମା ଦିଏ ନାହିଁ। ସତ୍ୟ କମଜୋର ହେବାକୁ ଦିଏ ନାହିଁ ଏବଂ ନର୍ଭସ୍ ହେବାକୁ ଦିଏ ନାହିଁ। ପ୍ରେମ ଈର୍ଷା କରିବାକୁ କେବେ ବି ଦିଏ ନାହିଁ। ବିଶ୍ୱାସ ଦୁଃଖୀ ହେବାକୁ ଜୀବନରେ କେବେ ବି ହେଲେ ଦିଏ ନାହିଁ। କର୍ମ ଅସଫଳ ହେବାକୁ କେବେ ବି ଦେଇନଥାଏ, କାରଣ ଯଦି ଆପଣ ସଠିକ୍ ଭାବରେ କର୍ମ କରିଛନ୍ତି ନା, ତାହେଲେ ଆପଣଙ୍କୁ ଫଳ ନିଶ୍ଚିନ୍ତ ଭାବରେ ସଫଳର ଫଳ ମିଳିବ। ଏଇଟା ମୋର ଅନୁଭୂତି। ଯଦି ଆପଣମାନଙ୍କୁ ମୋ ମୋଟିଭେସନ୍ ଷ୍ଟୋରିଟି ଭଲ ଲାଗୁଛି ନା ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।